ଆଜି ଆମେ ଗୋଟେ ପ୍ରକାର ଅଟା ଦଳାରୁ ଦୁଇ ପ୍ରକାର ରୁଟି ବନେଇବା, ଯାହାର ନାଁ ହେଉଛି ଜନ୍ତା ରୁଟି। ରୁଟିଟି ଦେଖିବାକୁ ବହୁତ ନରମ ଆଉ ପୁରା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ଏ ପରଟାଟି କେତେ ସଫ୍ଟ ହେଇଛି ନା। ଏବେ ଏ ରୁଟିଟିକୁ ମଧ୍ୟ ଦେଖନ୍ତୁ, ତାହା ମଧ୍ୟ ବହୁତ ସଫ୍ଟ ହେଇଛି। ଯଦି ଆପଣଙ୍କ ଦେହ ଖରାପ ହେଇଛି, ଆପଣ ଏଇଭଳି ଥରେ ରୁଟି ନିହାତି ବନେଇ ଖାଆନ୍ତୁ, ବହୁତ ଭଲ ଭାବରେ ହଜମ ହେଇଯିବ। ଆଉ ଘର ବାହାରୁ ଏବେ ପାଉଁରୁଟି କିଣି କିଛି ଦରକାର ନାହିଁ। ଏବେ ଘରେ ଏଇଭଳି ରୁଟି ନିହାତି ବନାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଜନ୍ତା ରୁଟି ବନେଇବା ପାଇଁ ଆମେ ସର୍ବପ୍ରଥମେ ଗ୍ୟାସ୍ ଅନ୍ କରିବା। ତାପରେ ଗୋଟେ ପ୍ୟାନ୍ ବସେଇ ନେଇଯିବା। ପ୍ୟାନ୍ରେ ଆମେ 1 କପ୍ ମାପିକି ପାଣି ଦେଇଦେବା। ପାଣି ଗରମ ହେଇଗଲା ପରେ ସେଥିରେ ଚିମୁଟାଏ ଲୁଣ ପକାଇଦେବା ଆଉ 1 ଚାମଚ ଚିନି ପକାଇଦେବା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ଏଠି ମୁଁ 1 କପ୍ ଗହମ ଅଟା ପାଇଁ 1 କପ୍ ପାଣି ନେଇଛି। ତାପରେ ଏହା ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଦେଖନ୍ତୁ, ଆମେ ଅଟା ଗୁଡ଼ିକ ପକାଇଦେବା ସେଥିରେ। ଅଟା ପକାଇବା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ବାଡ଼ି ସାହାଯ୍ୟରେ ଏମିତି ଆମେ ଖାଲି ଗୋଳେଇବା। ଆଉ ଗ୍ୟାସ୍ ଏଠି ଅନ୍ କରିବାନି, ଏମିତି ହିଁ ଗୋଳେଇବା। କିଛି ସମୟ ଗୋଳେଇ ସାରିଲା ପରେ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ତା ଘୋଡ଼ଣୀ ଢାଙ୍କି କିଛି ସମୟ ପାଇଁ ଆମେ ଅଟା ଗୁଡ଼ିକ ସେଟ୍ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏବେ ହାଲକା ଥଣ୍ଡା ହେଇଯାଇଛି, ଅଟା ଗୁଡ଼ିକ ହାତରେ ଛୁଇଁ ହେଇଯାଉଛି। ଏବେ ଆମେ କ'ଣ କରିବା ନା, ଗୋଟେ ଏମିତି ବଡ଼ ଜାଗାକୁ ଆମେ ସବୁ ଅଟା ଗୁଡ଼ିକ ଏଭଳି ଆମେ କାଢ଼ି ଆଣିବା। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ କ'ଣ କରିବା ନା, ହାତରେ ଟିକେ ତେଲ ମାରି ଏବେ ତାକୁ ଭଲ ଭାବରେ ଆମେ ଚକଟି ଦେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଚକଟିବା। ଏଇଭଳିଆ ଥରେ ରୁଟି ନିହାତି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ପସନ୍ଦ ଆସିବ। ଯଦି ଆପଣ ଚିନି ଖାଉନାହାନ୍ତି, ତେବେ ଆପଣ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନି ଦେଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଚିନି ଦେଇଛି। ଏବେ ଆମେ ସବୁରୁ ଗୋଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଅଟା ଗୋଳା ଯେପରି ଆମେ ପ୍ରସ୍ତୁତ କରୁ, ସେଭଳି ମୁଁ ଗୋଳା ପ୍ରସ୍ତୁତ କରିଛି। ଏଇଠି ଦେଖ, ମୋ 6ଟି ଗୋଳା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ବେଲଣା ପେଡ଼ି ନେବା ଆଉ କିଛି ଅଟା ଗୁଣ୍ଡି ଲଗେଇ ଆମେ ତାକୁ ଏବେ ବେଲିବା। ଏମିତି ଭଲ ଭାବରେ ବେଲିବା। ଦେଖନ୍ତୁ, ଯଦି ଆପଣ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଦେଖନ୍ତୁ, ଆମର ଗୋଟେ ରୁଟି ପୁରା ରେଡ଼ି ହୋଇଗଲା। ଦେଖନ୍ତୁ, ତା ଥିକନେସ୍ କିଛି ଏଇଭଳି ଅଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା। ଯେପରି ଆମର ରୁଟି କରନ୍ତି, ସେଇଭଳିଆ ହିଁ ସାଇଜ୍ର ମୁଁ ରଖିଛି। ଏବେ ଆଉ ଗୋଟେ ସେପରି ଆମେ ବେଲି ଦେବା ରୁଟି। ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆମେ ବେଲିବା। ଦେଖନ୍ତୁ, ୟାକୁ ମଧ୍ୟ ମୁଁ ବେଲି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଥିଲି। ପ୍ୟାନ୍ ଗରମ ହେଲା ପରେ ଏବେ ଆମେ କ'ଣ କରିବା, ସେ ରୁଟିଟି ଆମେ ପକାଇଦେବା। ତାପରେ ଏମିତି ଏପଟ ସେପଟ କରି କିଛି ସମୟ ଭାଜିବା। ଦେଖନ୍ତୁ, ଏ ରୁଟିଟା ନା ଶୀଘ୍ର, ବହୁତ ଶୀଘ୍ର ହେଇଯାଏ। ତାପରେ ଏବେ ଆମେ ଗୋଟେ କପଡ଼ା ସାହାଯ୍ୟରେ ଏଇଭଳିଆ ତା ଚାରି ସାଇଡ଼ ଗୋଟେ ପ୍ରେସ୍ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ କରିବା। ଦେଖନ୍ତୁ, ଆମ ରୁଟିଟି କେତେ ବଢ଼ିଆ ଫୁଲିଛି। ଏ ରୁଟିଟି ରେଡ଼ି ହେଇଗଲା, ତାକୁ ଗୋଟେ ସାଇଡ଼ରେ ରଖିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ରୁଟି ବନେଇବା। ତାକୁ ମଧ୍ୟ ସେଇଭଳିଆ ଆମେ ଭାଜି ନେବା। ଦେଖନ୍ତୁ, କେତେ ପୁରା ବଢ଼ିଆ ଫୁଲୁଛି। ବେଶୀ ସମୟ ରଖିଲେ ମଧ୍ୟ ଏ ରୁଟିଟି ଟାଣ ହୁଏନି। ତେଣୁକରି ଥରେ ଏଇଭଳିଆ ରୁଟିଟି ନିହାତି ବନାନ୍ତୁ, ଦେଖନ୍ତୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ନ ବନେଇଲେ ଆପଣ ଜାଣିପାରିବେନି ଯେ ଏ ରୁଟିଟି କେତେ ସ୍ୱାଦିଷ୍ଟ ଲାଗେ। ଏ ରୁଟି ମଧ୍ୟ ରେଡ଼ି ହେଇଗଲା। ଏବେ ତାକୁ ସାଇଡ଼୍ ରଖିବା। ଏବେ ଆମେ କ'ଣ କରିବା ନା, ଆମେ ପରଟା ବନେଇବା। ପରଟାକୁ ଦେଖନ୍ତୁ, ତାକୁ ମଧ୍ୟ ମୁଁ ଏମିତି ରୁଟି ପକାଇଦେଲି। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଫୁଲି ଯାଉଛି ନା? ଏଇଭଳିଆ ହିଁ ଫୁଲିବ। ଯଦି ଆପଣଙ୍କ ଯଦି ଠିକ୍ ମାପ ଥିବ, ତାହେଲେ ଏଇଭଳି ହିଁ ରୁଟିଟି ଫୁଲିଯିବ। ତାକୁ ଅଳ୍ପ ତେଲ ଦେଇ, ଏଠି ବଟର୍ ମଧ୍ୟ ଆପଣ ଦେଇପାରିବେ। ତାପରେ ଦେଇକି ତାକୁ ଏଇଭଳିଆ ଆମେ ଚାରି ସାଇଡ଼୍ ତେଲ ଦେଇକି ଆମେ ଦୁଇଥର ଓଲଟ ପାଲଟ କରିଦେବା। ତାପରେ ଆମେ ତାକୁ କାଢ଼ି ଆଣିବା। ଦେଖନ୍ତୁ, ପରଟା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ରୁଟିଟି ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ବହୁତ ସଫ୍ଟ ହେଇଛି। ତେଣୁକରି ଥରେ ଏଇଭଳିଆ ରୁଟି ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଯାହାର ନାଁ ହେଉଛି ଜନ୍ତା ରୁଟି। ଦେଖନ୍ତୁ, ବହୁତ ନରମ ହେଇଛି। ଯେତେ ସମୟ ଆପଣ ଟିଫିନ୍ ବକ୍ସ ଦେଇପାରିବେ। ସାଧାରଣ ଟିଫିନ୍ ବକ୍ସରେ ଦେଲେ ରୁଟି କ'ଣ ଟିକେ ଟାଣ ହେଇଯାଏ, ସେମାନେ ଖାଆନ୍ତିନି। ତ ଏଇଭଳିଆ ରୁଟି କରିକି ତା ଟିଫିନ୍ ବକ୍ସରେ ଦିଅନ୍ତୁ, ଦେଖିବେ ସବୁ ଟିଫିନ୍ ସେମାନେ ଶେଷ କରିକି ଆସିବେ। ଦେଖନ୍ତୁ, ଆଉ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ତେଣୁକରି ଥରେ ଏଇଭଳିଆ ରେସିପିଟେ ନିହାତି ଟ୍ରାଏ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ନମସ୍କାର।